2023 ରେ କନ୍ଦରପୁର ପୋଲିସ ଷ୍ଟେସନର ଲେବଲ କ୍ରସିଂ ଯେଉଁ ଅଛି ରେଲୱେ କ୍ରସିଂ ସେ ପାଖରେ ଗୋଟେ ଆମର ଗୋଟେ କ୍ରାଇମ୍ଟେ ହେଇଥିଲା ଯେଉଁ କ୍ରାଇମ୍ରେ ତିନିଟିରୁ ଉର୍ଦ୍ଧ୍ୱ ବାଇକ୍ରେ କିଛି କ୍ରିମିନାଲ୍ସ ଆଣ୍ଟି ସୋସିଆଲ ସେମାନେ ଜଣକୁ ଇଣ୍ଟରସେପ୍ଟ କରିଥିଲେ, ଜଣେ ଖୁଚୁରା ସୁନା ବ୍ୟବସାୟୀ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ, ଭୟଭୀତ କରିଥିଲେ, ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କଠାରୁ ତାଙ୍କର ମୂଲ୍ୟବାନ ଜିନିଷ ଛଡ଼େଇକି ନେଇଯାଇଥିଲେ ଏବଂ ତାଙ୍କୁ ଗୁଳି କରି ଆଘାତ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ବଟ୍ ଫର୍ଚୁନେଟଲି ତିନି ରାଉଣ୍ଡ ଗୁଳି ସେମାନେ ଫୁଟେଇଥିଲେ ସେ ଏରିଆରେ ଏବଂ ଲୋକାଲ ଫର୍ଚୁନେଟଲି ତାଙ୍କୁ କିଛି ଗନ୍ସଟ୍ ଇଞ୍ଜୁରି ହେଇନଥିଲା, କିନ୍ତୁ ତାଙ୍କୁ ସେମାନେ ମାରପିଟ କରିଥିଲେ ଏବଂ ଗୋଲା ଯେଉଁ ଗୁଳି ଫୁଟେଇଥିଲେ ସେମାନଙ୍କର ଇଣ୍ଟେନସନ୍ ଥିଲା ସେ ଲୋକାଲିଟିରେ ଲୋକଙ୍କୁ ଟେରରାଇଜ୍ କରିବା, ଲୋକଙ୍କ ମନରେ ଲୋକଙ୍କୁ ଭୟଭୀତ କରିବା, ଲୋକଙ୍କ ମନରେ ଗୋଟେ ଭୟ ସଞ୍ଚାର କରିବା ପାଇଁ। ଏହି ସଂକ୍ରାନ୍ତରେ ଯେତେବେଳେ ଆମେ ରିପୋର୍ଟ କନ୍ଦରପୁର ପୋଲିସ ଷ୍ଟେସନରେ ହସ୍ତଗତ ହେଲା, ଗୋଟେ ମକଦ୍ଦମା ରୁଜୁ କରାହେଲା କନ୍ଦରପୁର PS କେସ୍ ନମ୍ବର 171/2023 ଅଣ୍ଡର ସେକ୍ସନ୍ 394, 397 and 2527 ଆର୍ମସ୍ ଆକ୍ଟ। ପରବର୍ତ୍ତୀ ମୁହୂର୍ତ୍ତରେ ସେହି କେସ୍ଟା ଟର୍ନ କରିଛି 395, 397, 120 BIPC ରେଡ୍ ୱିଥ୍ 25 and 27 ଆର୍ମସ୍ ଆକ୍ଟ। ସବୁ ସଙ୍ଗୀନ ଦଫାରେ ଏହି କେସ୍ଟା ରେଜିଷ୍ଟ୍ରେସନ୍ କରାହେଇଥିଲା। ତା ପରଦିନ ଠାରୁ ଇନଫ୍ୟାକ୍ଟ ସେହି କ୍ରାଇମ୍ ହେଲା ମୁହୂର୍ତ୍ତ ଠାରୁ ଆମର ଗୋଟେ ସ୍ପେଶାଲ ଟିମ୍, ସ୍ପେଶାଲ ସ୍କ୍ୱାଡ୍, କନ୍ଦରପୁର ପୋଲିସ ଏବଂ ସଦର ପୋଲିସ ପୋଲିସ ଷ୍ଟେସନର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଛି ସମସ୍ତେ ଗୋଟେ କମ୍ବାଇଣ୍ଡ ଟିମ୍ କରିକିରି ଏଇ କେସ୍ର ଡିଟେକ୍ସନ୍ ପାଇଁ ଲାଗିଥିଲେ ଏବଂ ଆମେ ଏଇ କେସ୍ଟାକୁ ସକ୍ସେସଫୁଲି ଡିଟେକ୍ଟ କରିପାରିଛୁ ଏବଂ ପ୍ରାୟତଃ ଯେଉଁ ସାମାନ ଗୁଡ଼ାକ ଲୁଟ୍ ହେଇଥିଲା ତାକୁ ମଧ୍ୟ କିଛି ସାମାନ ରିକଭରି କରାହେଇଛି ଏବଂ ଗୋଟେ ଆର୍ମସ୍ ରିକଭରି କରାହେଇଛି। ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ତା'ର ଯେଉଁ ମୁଖ୍ୟ ଅପରାଧୀ ମଙ୍ଗୁ, ଯିଏକି ମୁଖ୍ୟ ଅପରାଧୀ, ଯିଏ ଏକ୍ଜିକ୍ୟୁଟ୍ ମଧ୍ୟ କରିଥିଲା ଏବଂ ଷଡ଼ଯନ୍ତ୍ର ମଧ୍ୟ ସେହି କରିଥିଲା, ତା'ର ପ୍ରରୋଚନାରେ ଅନ୍ୟାନ୍ୟ ଅପରାଧୀମାନେ ତାକୁ ସେ ନିୟୋଜିତ କରିଥିଲା, ଇଭେନ୍ କିଛି ଅପରାଧୀକୁ ସେ ଗଞ୍ଜାମରୁ ମଧ୍ୟ ଡାକି ଆଣି ନିୟୋଜିତ କରିଥିଲା। ତାକୁ ଗତ 15 ରାତିରେ ଆମ ପୋଲିସ ଟିମ୍ ଯେତେବେଳେ ତାକୁ ଇଣ୍ଟରସେପ୍ଟ କରିବା ପାଇଁ ଚେଷ୍ଟା କରୁଥିଲା ସେ ପୋଲିସ ଟିମ୍କୁ ଆକ୍ରମଣ କରିଥିଲା ଏବଂ ପୋଲିସ ଟିମ୍ ଉପରେ ଫାୟାର ଆର୍ମସ୍ ଦେଖାଇ ଫାୟାର କରିବା ପାଇଁ ଚେଷ୍ଟା କରିଥିଲା। ଇନ୍ ରାଇଟ୍ ଅଫ୍ ସେଲ୍ଫ ଡିଫେନ୍ସ ଆମର ପୋଲିସ ଟିମ୍ ବି ତାକୁ ଇମୋବିଲାଇଜ୍ କରିବା ପାଇଁ ଅଣ୍ଟା ତଳକୁ ଯେତେବେଳେ ଫାୟାରିଂ କରିଥିଲେ ତାକୁ ଗୋଟେ ଗୁଳି ବି ମଧ୍ୟ ବାଜିଥିଲା। ସେହି ସଂକ୍ରାନ୍ତରେ ସେ ଏବେ ଚିକିତ୍ସିତ ହେଉଛି ଏବଂ ତାଙ୍କୁ ସେଇ କେସ୍ରେ ସେଇ ଇନ୍ସିଡେଣ୍ଟ ରିଲେଟ ଉପରେ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ ହେଇଛି ସଦର ଥାନାରେ ଏବଂ ସେ କେସ୍ର ଇନ୍ଭେଷ୍ଟିଗେସନ୍ରେ ସେ ମୁଖ୍ୟ ଅପରାଧୀ ହେଉଛି ମଙ୍ଗୁ, ତାକୁ ଆରେଷ୍ଟ କରାହେଇଛି ଏବଂ ତାକୁ ତା ଚିକିତ୍ସା ଯେହେତୁ ଜାରି ରହିଛି ତାକୁ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଲା ପରେ ତାକୁ କୋର୍ଟ ଚାଲାଣ କରାଯିବ। ଏହି କେସ୍ରେ ଯେଉଁଟା ମୁଖ୍ୟ କେସ୍ କନ୍ଦରପୁର PS କେସ୍ ନମ୍ବର 171 ସେଇଠି ଆମେ ସମୁଦାୟ ଟୋଟାଲ 6 ଆଣ୍ଡ ଇନକ୍ଲୁଡ଼ିଙ୍ଗ ମଙ୍ଗୁ 7 ଆମେ ଆରେଷ୍ଟ କରିଛୁ। ତନ୍ମଧ୍ୟରୁ ଚିକୁ, ଫିରୋଜ ଖାନ, ସନ୍ତୋଷ କୁମାର ବେହେରା, ବାବୁ, ଉଦୟ କୁମାର ଭୋଇ, ହେମାନନ୍ଦ ଭୋଇ ଏବଂ ଶେଖ ବାବା ଆଲିଆସ ଶେଖ ଇଲିଆସ, ଏମାନଙ୍କ ମଧ୍ୟରୁ 2 ସନ୍ତୋଷ କୁମାର ବେହେରା ଏବଂ ବାବୁ ଆଲିଆସ ରାମଚନ୍ଦ୍ର ସାହୁ ହେଉଛନ୍ତି ଗଞ୍ଜାମର ନିବାସୀ, ଜଣେ ସଦର ବରହମପୁର ଏରିଆର ଏବଂ ଜଣେ ରମ୍ଭା ଏରିଆର, ବାକି ସମସ୍ତେ ଆମ କଟକ ୟୁପିଡ଼ିର ବିଭିନ୍ନ ଥାନା ଅଞ୍ଚଳର ନିବାସୀ। ଦେଖନ୍ତୁ, ମଙ୍ଗୁର ଗୋଟେ ଅପରାଧିକ ପୃଷ୍ଠଭୂମି ଅଛି, ଆଗରୁ ମଧ୍ୟ ସେ ପୋଲିସକୁ ଆକ୍ରମଣ କରିଥିଲା ଏବଂ ଏ ପ୍ରକାରର ସଙ୍ଗୀନ ଦଫାରେ ତା ନାଁରେ ମୋର ଦେନ୍ 9 ଅଫେନ୍ସ ବିଭିନ୍ନ ଥାନାରେ ରେଜିଷ୍ଟ୍ରେସନ୍ ହେଇଛି। ଏହି ଅଫେନ୍ସ ସାଙ୍ଗରେ ତା'ର ସମୁଦାୟ 10 ଅଫେନ୍ସ ରେଜିଷ୍ଟ୍ରେସନ୍ ହେଇଛି, ଯେଉଁଥିରେ ଏକ୍ସପ୍ଲୋଜିଭ୍ ସବଷ୍ଟାନ୍ସ ଆକ୍ଟରେ ତା'ର କେସ୍ ଅଛି, ଆର୍ମସ୍ ଆକ୍ଟରେ ତା'ର କେସ୍ ଅଛି, 395, 397 ମଧ୍ୟ ତା'ର କେସ୍ ଅଛି। ଆମେ ଯାହା ପ୍ରିଲିମିନାରୀ ଇନ୍ଭେଷ୍ଟିଗେସନ୍ରୁ ଜାଣିବାକୁ ପାଉଛୁ, ସେ କିଛି ଅପରାଧିକ ପୃଷ୍ଠଭୂମିର ଲୋକଙ୍କୁ ରଖି ସେ ଗୋଟେ ଗ୍ୟାଙ୍ଗ ଫର୍ମେସନ୍ କରିବା ପାଇଁ ଚେଷ୍ଟା କରୁଥିଲା
ଏବଂ ଅନ୍ୟାନ୍ୟ ଯେଉଁମାନଙ୍କୁ ଆରେଷ୍ଟ କରାହେଇଛି ଏକ୍ୟୁଜ୍, ତାଙ୍କ ବିରୁଦ୍ଧରେ ମଧ୍ୟ ସଙ୍ଗୀନ ଦଫାରେ ବିଭିନ୍ନ ଥାନାରେ ବହୁତ କେସ୍ ଅଛି। ଆମେ ଆପଣଙ୍କୁ ସବିଶେଷ ବିବରଣୀ ପ୍ରେସ୍ ନୋଟ୍ ମାଧ୍ୟମରେ ଦେଇଦେବୁ। ଏବଂ ସିଜର୍ ହେଇଛି, ଆପଣମାନେ ଦେଖିପାରୁଥିବେ ଆମେ ଛାତ୍ରୀଯାକ ମୋବାଇଲ୍ ଫୋନ୍ ତାଙ୍କର ସିଜର୍ କରିଛୁ, ଯେଉଁଟା ସେମାନେ ୟୁଜ୍ କରିଥିଲେ ଷଡ଼ଯନ୍ତ୍ର କରିବା ପାଇଁ। ଯେଉଁ ଲୁଟ୍ ହେଇଥିବା ଦୁଇଟି ସୁନାର ବ୍ୟାଙ୍ଗଲ୍, ସିଲଭର୍ ରିଙ୍ଗ୍, ସିଲଭର୍ ରକେଟ୍, ସିଲଭର୍ ଲକେଟ୍, ଗୋଟେ ବ୍ଲୁ କଲର୍ର ଆପାଚି, ଗୋଟେ ରେଡ୍ ଟି ସାର୍ଟ ଯେଉଁଟା ସେମାନେ ୟୁଜ୍ କରିଥିଲେ ଏବଂ ଲୋକଙ୍କୁ ଡିସିଭ୍ କରିବା ପାଇଁ ସେ ସାର୍ଟ ଚେଞ୍ଜ କରିଥିଲେ। ଏମ୍ଟି କେଟ୍ରିଜ୍ ଗୋଟେ 9mm ସିଜ୍ ହେଇଛି ଏବଂ 3 ଲାଇଭ୍ ଏମ୍ୟୁନେସନ୍ 9mm ପିସ୍ତଲର ସିଜର୍ ହେଇଛି ଏବଂ ତାଙ୍କୁ ଆଜି ଗିରଫ କରିକି କୋର୍ଟ ଚାଲାଣ କରାଯାଉଛି। ଦେଖନ୍ତୁ, ସେମାନେ ଯେଉଁ କ୍ୟାସ୍ ତାଙ୍କୁ ଅଲରେଡ଼ି ସେମାନେ ଖର୍ଚ୍ଚ କରିଦେଇଛନ୍ତି, ଯେହେତୁ 10-15 ଦିନ ଅଲରେଡ଼ି ସେମାନେ ହେଇଗଲାଣି। ବଟ୍ ଆର୍ଟିକଲ୍ସ ଆମେ ଏତିକି ସିଜ୍ କରିଛୁ। ଯେଉଁ ଆଉ କିଛି ପଚରା ଉଚରା ଆମର ବାକି ଅଛି, ଯେହେତୁ ମହଙ୍ଗୁ ସ୍ୱସ୍ଥ ହେଲେ ହୁଏତ ଆମେ ଆହୁରି ଟିକେ ପଚାରିକିରି, ଆଉ ଯଦି ତାଙ୍କର ହିସାବରେ ଯଦି ସେତିକି ଆର୍ଟିକଲ୍ସ ଲୁଟ୍ ହେଇଥିବାର ସେ କମ୍ପ୍ଲେନ୍ କରିଛନ୍ତି, ଆମେ ଆଉ କିଛି ସିଜର୍ କରିବା ପାଇଁ ମଧ୍ୟ ଚେଷ୍ଟା କରିବା। ଦେଖନ୍ତୁ, ଏସବୁ ସବିଶେଷ ବିବରଣୀ ଆମେ ଆଉ ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ହିଁ ଜାଣିପାରିବୁ। ବଟ୍ ଏଇଟା ଗୋଟେ ସେମାନେ ଆମେ ଯାହା ସନ୍ଦେହ କରୁଛୁ ଯେ ସେମାନେ ଗୋଟେ ଅର୍ଗାନାଇଜ୍ଡ ୱେରେ ଏଇ କାମ କରୁଥିଲେ। ଆଗରୁ ମଧ୍ୟ ଏମାନେ କରିଛନ୍ତି ବହୁତ ଗୁଡ଼ା ହିନିୟସ୍ ଅଫେନ୍ସେସ୍, ଏବେ ମଧ୍ୟ ସେମାନେ ଆହୁରି ହିନିୟସ୍ ଅଫେନ୍ସେସ୍ କରିବା ପାଇଁ ପ୍ଲାନ୍ କରୁଥିଲେ।